ପୋଖରୀରୁ ହାତ ବନ୍ଧା ଯାଇଥିବା ମହିଳାଙ୍କ ଶବ ଉଦ୍ଧାର। ଯାଜପୁର ଥାନା ଅଗରପଡ଼ା ମଲ୍ଲିକ ସାହି ନିକଟ ବିଲ ଭିତରେ ଥିବା ଏକ ପୋଖରୀରୁ ଠାବ ହେଲା ମହିଳାଙ୍କ ମୃତଦେହ। ମୃତ ମହିଳା ହେଲେ ସ୍ଥାନୀୟ ଅଞ୍ଚଳର ଇନ୍ଦ୍ରମଣି ମଲ୍ଲିକଙ୍କ ପତ୍ନୀ ଜୁଳିଆ ମଲ୍ଲିକ। ଗତକାଲି ନିଜ ବୋହୂଙ୍କ ସହିତ ଝଗଡ଼ା ହୋଇଥିଲା ଓ ଏହି କାରଣରୁ ସେ ଆତ୍ମହତ୍ୟା କରି ଥାଇପାରନ୍ତି ବୋଲି ପରିବାର ଲୋକେ କହନ୍ତି। କିନ୍ତୁ ହାତ ବନ୍ଧା ଯିବା ଅବସ୍ଥାରେ ମୃତ୍ୟୁ ହେଲେ ସ୍ୱର୍ଗ ପ୍ରାପ୍ତି ହେବାର ବିଶ୍ୱାସ ଥିବା ଚର୍ଚ୍ଚା ହେଉଛି। ଯାଜପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପରିବାର ପକ୍ଷରୁ କୌଣସି ଅଭିଯୋଗ ଏଯାଏଁ ହୋଇନଥିବା ଜଣାପଡ଼ିଛି। ଘଟଣା କିଛି ହେଇନି, ସବୁ ଇଏରେ ସିଏ ଆମେ ଭୋରୁ କଚଡ଼ା ମୁଁ ଗନି ସିଏ ଘରେ ଥିଲେ, ବୋଉ ତାର ଗୁହାଳ ଗୋବର ପୋଛିକି ନେଇକି ବାରି ଗଲେ ସିଏ ସେଇ ଟାଇମ୍ ଦେଲେ ପଳେଇଯାଇଛନ୍ତି। ପୋଖରୀକି ଆମେ ଆଉ ଦେଖିନେବା ପୋଖରୀକି ସେ ଝାଡ଼ା ଆସନ୍ତି, ଇଏ ତ ରାତି 4ଟାରୁ 4:30 ହବ ଆଇଯାଏ, ସେତେବେଳେ ଆସି ତାଙ୍କ କାମ ସବୁ କରୁଛନ୍ତି। ଆମେ ଆଉ କେହି ଜାଣିନୁ, ଆମେ ବ୍ରହ୍ମାଣ୍ଡ ଆଡ଼େ ଖୋଜି ଖୋଜି ଇଏ ପାଣିରେ ପଶିକି ଯାଉଛେ, ଇଏ କର ସିଏ କର, ଆମେ ଆଉ ପାରିଲୁ। ଆମର ଯେତେବେଳେ ଇଏ ବାଲାକୁ ଡାକିନି ସିଏ ଆସିକି ବାହାର କଲୁ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।